ଆପଣ ଦେଖନ୍ତୁ ଆଜି ପୁରା ଭାରତବର୍ଷର ଡକ୍ଟର୍ସ ଆଜି ଆସିଛନ୍ତି ଆଣ୍ଟି ରବିଶ କ୍ୟାମ୍ପେନ୍ ତାଙ୍କର ନ୍ୟାସନାଲ୍ କନ୍ଫରେନ୍ସ ଥିଲା ସେଥିପାଇଁ ମୁଁ ପୁରା ଭାରତବର୍ଷର ଯେଉଁ ଡକ୍ଟରମାନେ ଆସିଛନ୍ତି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଯେଉଁ ଏପିକମ୍ 2024 ନାରା ଦ ଇଲିମିନେସନ୍ ଅଫ୍ ରବିଶ ବାଇ 2030 ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ ଏବଂ ଯେଉଁ କଥା କହୁଥିଲେ ଯେ କ୍ୟାମ୍ପସ୍ରେ କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଯାଉଛି ତୁମେ ରବିଶ କଥା ତ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟରେ ଚେଷ୍ଟା କରାହେବ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟ ସହିତ ମିଶିକି ଏ ଯେଉଁ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରିକି ତାକୁ ପୁଣି ଆମେ ଯେଉଁ ଜଳାତଙ୍କ ରୋଗରୁ କେମିତି ମୁକ୍ତ କରିବା ଓଡ଼ିଶାକୁ ତା ପାଇଁ ଚେଷ୍ଟା ସାର୍ ସବୁ କ୍ୟାମ୍ପସ୍ ମେଡିକାଲ ଆମେ ଦେଖନ୍ତୁ ମେଡିକାଲ କ୍ୟାମ୍ପସ୍ରେ ବି ପ୍ରୋବ୍ଲେମ୍ ଅଛି ସବୁଠି ଅଛି ବଟ୍ ଆମେ ତାକୁ ଚେଷ୍ଟା କରୁ ଏବଂ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବ୍ଲଡ୍ ମଧ୍ୟ ମିଳିବ ଏବଂ ଆପଣ ଜାଣିଛନ୍ତି ଏଇଟା ଗୋଟେ ବଜେଟ୍ ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପ୍ରୋସେସ୍ ଏବେ 30 ତାରିଖରେ ଆମର ଭୋଟର ଆକାଉଣ୍ଟ ଫର 2 ମନ୍ଥ ପାସ୍ ହେଇଛି ଏବଂ ଫୁଲ୍ ବଜେଟ୍ଟା 10 ସେପ୍ଟେମ୍ବରରେ ଆମର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ ତାପରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମ ପରବର୍ତ୍ତୀ କ୍ରମେ ଆମେ ଯେତେବେଳେ ଆକୁ ଆଣିବୁ ସେ ମୁଁ ଆପଣମାନଙ୍କ ଜରିଆରେ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରଙ୍କ ତରଫରୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏବେ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଚାଲୁଅଛି ଚାଲୁ ରହିବ ଏବଂ ସରକାର ତାର ପ୍ରତି ସଚେତନ ଅଛନ୍ତି ଏବଂ ନୂଆ ପ୍ରୋସେସ୍ ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଲା ପରେ ଆମେ ପୁଣି ନୂଆ କାର୍ଡ଼ରେ ଏବେ ଯେଉଁମାନେ ଗ୍ରହଣ କରିବାକୁ ରାଜି ହେବେନି ଯେଉଁ ହସ୍ପିଟାଲ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କାରଣ ବିଭିନ୍ନ ସମୟରେ ଖବର ଆସୁଛି BSKYକୁ ଗ୍ରହଣ କରୁନାହାନ୍ତି ବନ୍ଦ ହେଇଯାଇଛି ବୋଲି କହିପାରିବେ ଆପଣ ଦେଖନ୍ତୁ ସରକାରଙ୍କ ପାଖରୁ କ୍ଲିୟର କଟ୍ ମେସେଜ୍ ଯାଇଛି ଯେ ଏବେ ଯାହା ଏକ୍ଜିଷ୍ଟିଂ କାର୍ଡ଼ ଚାଲୁଛି ଯେଉଁ ସରକାରୀ ବେସରକାରୀ ହସ୍ପିଟାଲରେ ଚାଲୁଛି ତାହା ଚାଲୁ ରହିବ